ବହୁଚର୍ଚ୍ଚିତ ତପସ୍ୱିନୀ ଓ ସୁମିତଙ୍କର ମାମଲା ସମାଧାନର ବାଟ ଫିଟି ପାରୁନାହିଁ। କେଉଁଠି ରହିବେ ତପସ୍ୱିନୀ? କୋର୍ଟର ଅର୍ଡ଼ର ପରେ ତଳ ଘରର ଗେଟ୍ର ତାଲା ପକାଇଛନ୍ତି ବର୍ତ୍ତମାନ ଶ୍ୱଶୁର। ଉପର ଘରକୁ ଯିବା ପାଇଁ ତପସ୍ୱିନୀଙ୍କୁ କହୁଛନ୍ତି ଶ୍ୱଶୁର, କିନ୍ତୁ ଏକଥାରେ ରାଜି ନୁହନ୍ତି ତପସ୍ୱିନୀ। ଚାଲିଛି ବଡ଼ ଗେମ୍, ଶ୍ୱଶୁର ଖେଳୁଛନ୍ତି ଗେମ୍ ଯାହା ତପସ୍ୱିନୀ କହୁଛନ୍ତି, କାହିଁକିନା ଉପରେ ଘରେ ତାଙ୍କୁ ଏକୁଟିଆ ସିଏ ରହିବେ। ଯେଉଁ ଅସନା ହୋଇଛି ସେ ଘର ଦ୍ୱାର ହୋଇ ପଡ଼ିଛି, ବହୁତ କିଛି ପ୍ରୋବ୍ଲେମ୍ ଅଛି ସେ ଘର ଭିତରେ ଯାହା ତପସ୍ୱିନୀ ମିଡ଼ିଆ ସାମ୍ନାରେ କହିଛନ୍ତି। ସେ ବର୍ତ୍ତମାନ ସୁଦ୍ଧା ସେହି ଗ୍ୟାରେଜ୍ ଘରେ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ଉପର ମହଲାକୁ ସେ ଯାଇନାହାନ୍ତି ଆଉ ଯିବେ ନାହିଁ ବୋଲି ଜିଦି ଧରିଛନ୍ତି। ସିଏ କେବଳ ହିଁ ରହିବେ ସୁମିତଙ୍କ ସହିତ ସୁମିତଙ୍କ ବେଡ୍ରୁମ୍ରେ ତଳେ, କିନ୍ତୁ ଏ କଥାକୁ ବର୍ତ୍ତମାନ ଅଗ୍ରାହ୍ୟ ଦେଉନାହାନ୍ତି ତପସ୍ୱିନୀଙ୍କର ଶ୍ୱଶୁର। ସିଏ କେବଳ ଚାହୁଁଛନ୍ତି ତପସ୍ୱିନୀ ଉପରେ ରୁହନ୍ତୁ, ଯେହେତୁ ତାଙ୍କୁ ସବୁ ପ୍ରକାର ଫ୍ୟାସିଲିଟି ଦିଆଯିବ, ଉପରେ ସବୁ ପ୍ରକାର ଫ୍ୟାସିଲିଟି ରହିଛି, ପାଣି ପାଖରୁ ଆରମ୍ଭ କରି ସବୁ ପ୍ରକାର ଯେଉଁ ଇଲେକ୍ଟ୍ରିସିଟି ରହିଛି, ପାଣି ରହିଛି, ଟଏଲେଟ୍ ରହିଛି, ସବୁ ପ୍ରକାର ବ୍ୟବସ୍ଥା ରହିଛି, ଘର ବି ବହୁତ ବଡ଼ ରହିଛି। ତେଣୁ ଉପରେ ହିଁ ରୁହନ୍ତୁ, ତଳେ ଜାଗା ନାହିଁ, ବହୁତ ଲୋକ ଆମର ଆଉ ପେସେଣ୍ଟ ମଧ୍ୟ ରହିଛନ୍ତି ତଳେ, ଯେହେତୁ ଆଉ ତପସ୍ୱିନୀ ରହିପାରିବେ ନାହିଁ ତଳେ। କିନ୍ତୁ ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ତପସ୍ୱିନୀ ମନା କରିଦେଇଛନ୍ତି, କାରଣ ସେ ଯେହେତୁ ବାହାଇକି ଆସିକି ତପସ୍ୱିନୀ ରହିଥିଲେ ସୁମିତଙ୍କ ଘରେ ତଳେ, ସେ ତଳେ ହିଁ ରହିବେ ଆଉ ସୁମିତଙ୍କ ବେଡ୍ରୁମ୍ରେ ହିଁ ରହିବେ, କିନ୍ତୁ ବେଡ୍ରୁମ୍ରେ ଜାଗା ନାହିଁ ବୋଲି କହିସାରିଛନ୍ତି ଶ୍ୱଶୁର। ଏମିତି ହିଁ କଢ଼ା ଟକର ଚାଲିଛି, ସମାଧାନର ବାଟ ଫିଟୁନାହିଁ। ଆଜି ବି ଗ୍ୟାରେଜ୍ରେ ରହିଛନ୍ତି ତପସ୍ୱିନୀ, କ'ଣ ହେବ? ବର୍ତ୍ତମାନ ସୁଦ୍ଧା କୋର୍ଟରୁ ଆସିନାହିଁ ଅର୍ଡ଼ର, କୋର୍ଟ ତ ନ୍ୟାୟ ଦେଇଦେଇଛନ୍ତି ଘରେ ରହିବା ପାଇଁ, କିନ୍ତୁ କେଉଁ ଘରେ ରହିବେ ଯାହା ତପସ୍ୱିନୀ କହୁଛନ୍ତି? ଆଇନ ଅନୁସାରେ ଯେଉଁ କଥା କୁହାଯାଇଛି ସେ ତପସ୍ୱିନୀ ହିଁ ସୁମିତଙ୍କ ପାଖରେ ରହିବେ, ସୁମିତଙ୍କ ବେଡ୍ରୁମ୍ରେ ରହିବେ, ତାଙ୍କର ଅଧିକାର ରହିଛି। ଆଉ ଖାତା ଯେଉଁ ପେପରରେ ମଧ୍ୟ ଲେଖା ମଧ୍ୟ ହୋଇଛି, ସେୟା କାହିଁକି ଶ୍ୱଶୁର ମାନିବାକୁ ନାରାଜ? କେଉଁ ଖେଳ ଖେଳିବାକୁ ଆଗକୁ ଚାହୁଁଛନ୍ତି? ଆଉ ବହୁତ କିଛି ଖେଳ ଖେଳିପାରନ୍ତି, କାରଣ ମୁଁ ବାହାରେ ବସିଥିଲା ବେଳେ ବହୁତ ପ୍ରକାର କେସ୍ ମୋ ନାଁରେ ଦେଇଛନ୍ତି। ଯଦି ମୁଁ ଘର ଭିତରକୁ ଯିବି, ଉପରେ ରହିବି, ବହୁତ ପ୍ରକାର କଥା ମୋ ନାଁରେ ବା ମୋ ନାଁରେ କେସ୍ ଦେଇପାରନ୍ତି। ତେଣୁ ମୁଁ ତଳ ଘରେ ହିଁ ରହିବି ଆଉ ତଳ ଘରେ ମୋ ସ୍ୱାମୀଙ୍କ ସାଙ୍ଗରେ ହିଁ ରହିବି। ଏମିତି ହିଁ କଢ଼ା ଟକର ଚାଲିଛି, ଶ୍ୱଶୁର ଗେଳୁଛନ୍ତି ଗେମ୍, ଆଉ ସେଇ ଗେମ୍କୁ ହିଁ କଢ଼ା ଟକର ଦେଉଛନ୍ତି ବର୍ତ୍ତମାନ ତପସ୍ୱିନୀ। ଏହି ଖେଳ ଭିତରେ କାହାର ଜିତ୍ ହେବ, କାହାର ହାର ହେବ, ତାହା ମଧ୍ୟ ଜଣାପଡ଼ିନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗ୍ୟାରେଜ୍ ଘରେ ରହିଛନ୍ତି ତପସ୍ୱିନୀ।